କୁହାଯାଏ ଯେ ଗରିବ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଗରିବୀ ଅଧିକ ଅଛି। କିନ୍ତୁ ଏଠି ଏମିତି ଜଣେ ଜଣେ ଧନୀ ଅଛନ୍ତି, ଯେଉଁମାନଙ୍କ ଠାରୁ ଟଙ୍କା ଯେତେ ଖୋଜିଲେ ବି ସେତେ ବାହାରୁଛି। ଜଣେ ମଦ ବ୍ୟବସାୟୀଙ୍କର ଟଙ୍କାର ସାମ୍ରାଜ୍ୟ ଦେଖି ଅଧିକାରୀଙ୍କର ଆଖି ଟେରା ହେଇଗଲାଣି। ସୁନ୍ଦରଗଡ଼ ଆଉ ସମ୍ବଲପୁରରେ ରେଡ୍ ବେଳେ କିଛି ଏଭଳି ଟଙ୍କା ଜବତ ହେଇଛି ଯେ ଦେଖିଲେ ଲାଗୁଛି ଯେ କୋଟି କୋଟି ଟଙ୍କା। ଆମେ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗୋଟିଏ ଗଡରେଜ ବା ଆଲମିରାର ଚିତ୍ର। ଆପଣ ଘରେ ଗଡରେଜରେ, ଆଲମିରାରେ ସାଧାରଣତଃ ଲୁଗାପଟା ରଖନ୍ତି, କିଏ କିଏ କିଛି ନିଜର ଅଳ୍ପ କିଛି ସୁନା ଗହଣା ବା ଅଳ୍ପ କିଛି ଟଙ୍କା ପଇସା ରଖନ୍ତି। କିନ୍ତୁ ଏ ଗଡରେଜରେ କେବଳ ଟଙ୍କା ଆଉ ଟଙ୍କା। ଟଙ୍କା ଦେଖିଲେ ଲାଗୁଛି ପେଟି ଭିତରେ, ଘର ଭିତରେ, ଯେକୌଣସି ଜାଗାରେ, ସେଲ୍ଫରେ, ର୍ୟାକରେ, ଯୋଉଠି ଖୋଜିବ, ଟ୍ରଙ୍କରେ, ଆଲମିରାରେ, ଯୋଉଠି ଖୋଜିବ ଖାଲି ଟଙ୍କା। କେତେ ଶହ କୋଟି ଟଙ୍କା ହବ, ୟାକୁ ଦେଖିଲେ ଆପଣ ଅନୁମାନ ଲଗାଇ ପାରୁଥିବେ। ବୋଧହୁଏ ଗୋଟିଏ ଗୋଟିଏ ବ୍ୟାଙ୍କରେ ମଧ୍ୟ ଏତିକି ଟଙ୍କା ନଥିବ, ଯେତିକି ଟଙ୍କା ଏ ବାବୁଙ୍କ ଘରୁ ଜବତ ହେଲାଣି। ଏବଂ ଇଏ ତ ଅଳ୍ପ କିଛି, ଆହୁରି ବି କିଛି ଥାଇପାରେ, ଏ ଆଶଙ୍କା କରାଯାଉଛି। ଗଡରେଜରେ କେମିତି ପ୍ୟାକ୍ କରି ଟଙ୍କା ରଖାଯାଇଛି। ଆମେ ବାରମ୍ବାର କହୁଛୁ, ଟ୍ରେଜେରୀରେ, ବ୍ୟାଙ୍କରେ ମଧ୍ୟ ଏତିକି ଟଙ୍କା ନଗଦ ନଥିବ। ଗୋଟିଏ ଗୋଟିଏ ବ୍ୟାଙ୍କର ଶାଖାରେ କୋଟି କୋଟି ଟଙ୍କା କେମିତି ମଦ ବ୍ୟବସାୟୀଙ୍କ ଘରୁ ଜବତ କରାଯାଉଛି? ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଆଉ ଟିଟଲାଗଡ଼ରେ ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହେଇଗଲାଣି। ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ମେସିନ୍ ଆଗରେ ତ ଜଣେ ଲୋକ ବସିଥିବେ, ଜଣେ ଅଧିକାରୀ ବସୁଛନ୍ତି ଆଉ ପ୍ରତି ଟଙ୍କା ବିଡ଼ା ସେ ମେସିନରେ ରଖୁଛନ୍ତି। ତେଣୁ ମେସିନ୍ ତାତି ଯାଉଛି ଟଙ୍କା ଗଣି ଗଣି। ଇଲେକ୍ଟ୍ରିକାଲ ମେସିନ୍ ଯାହା ଅଛି, ମଣିଷ ଯିଏ ଟଙ୍କା ବିଡ଼ା ମେସିନ୍ ଭିତରେ ପକାଉଛନ୍ତି, ସିଏ ବି ଥକି ଗଲେଣି, ହାଲିଆ ହେଇଗଲେଣି। କିଛି ସମୟ ପରେ ଆଉ ଜଣେ ଆସୁଛନ୍ତି ଟଙ୍କା ଗଣିବା ପାଇଁ। ଏତେ ଟଙ୍କା ଓଡ଼ିଶା ପରି ଗୋଟିଏ ରାଜ୍ୟରେ! ଆମେ ସାଧାରଣତଃ ଦେଖୁ ଯେ କର୍ଣ୍ଣାଟକରେ, ତାମିଲନାଡୁରେ ବିପୁଳ ପରିମାଣର ଟଙ୍କା ଜବତ କରାହୁଏ। ବେଳେବେଳେ ପଶ୍ଚିମବଙ୍ଗରୁ ମଧ୍ୟ ଏମିତି ଖବର ଆସେ। କିନ୍ତୁ ଓଡ଼ିଶାରେ ଜଣେ ମଦ ବ୍ୟବସାୟୀ ଏତେ ଟଙ୍କାର ମାଲିକ, ଆଉ ଘରେ ଯଦି ବିପୁଳ ପରିମାଣର ଏତିକି ଟଙ୍କା ଅଛି ନଗଦ ଆକାରରେ, ତାକୁ ଘର, ଜମି ଏବଂ ଅନ୍ୟ ଇନଭେଷ୍ଟମେଣ୍ଟରେ କେତେ କନଭର୍ଟ କରାହେଇଥିବ, ଆପଣ ବୁଝିପାରୁଥିବେ। ଇଏ କେବଳ ଏତିକି କଥା ନୁହେଁ, ଗୋଟିଏ ବଡ଼ ଟ୍ରକରେ ଲଦା ହେଇ ଟଙ୍କା ସବୁ ବ୍ୟାଙ୍କକୁ ଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମଦ ବ୍ୟବସାୟୀଙ୍କ ଘରୁ କେଉଁ ପରିମାଣର ଟଙ୍କା ଜବତ କରାଯାଉଛି। ପେଟି ପେଟି ଟଙ୍କା, କୋଟି କୋଟି ଟଙ୍କା। ଯୋଉଠୁ ଖୋଜିବେ ଖାଲି ଟଙ୍କା ଆଉ ଟଙ୍କା। ବେଡରୁମରୁ, ଖଟ ତଳୁ, ଟ୍ରଙ୍କ ଭିତରୁ, ବହି ସେଲ୍ଫରୁ, କିଚେନ୍ ଭିତରୁ, ଯୋଉଠୁ ଖୋଜିବ ସେତିକି ବିପୁଳ ଟଙ୍କା ବାହାରୁଛି। ତଦନ୍ତ ଜାରି ରହିଛି। ଗଣମାଧ୍ୟମକୁ ବିଶେଷ ଭିତରକୁ ଛଡ଼ାଯାଉ ନାହିଁ। କ୍ୟାମେରା ଆଗରେ ବିଶେଷ ଚିତ୍ର ଆସିପାରୁନି। ଭିତରୁ ତଦନ୍ତକାରୀ ଅଧିକାରୀଙ୍କ ମାଧ୍ୟମରେ ଯେତିକି ଯତ୍କିଞ୍ଚିତ କିଛି ସୂଚନା ଆସୁଛି, ତାକୁ କେବଳ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତ ଦେଖନ୍ତୁ, ଗୋଟିଏ ଗଡରେଜ ଭିତରେ କେମିତି ବିଡ଼ା ବିଡ଼ା ଥାକ ମରା ହେଇ ବିପୁଳ ଟଙ୍କା ରଖା ହେଇଛି। ଆପଣ ଚିନ୍ତା କରିପାରୁଥିବେ, ଗୋଟିଏ ଗରିବ ଗୁରୁବା ଲୋକଟିଏ ଟଙ୍କା 500 ପାଇଁ କେମିତି ଦିନ ଯାକ ହାଡ଼ଭଙ୍ଗା ପରିଶ୍ରମ କରେ। ଟଙ୍କା 40-50 ହଜାର ପାଇବା ପାଇଁ ଜଣେ ମଧ୍ୟବିତ୍ତ ପରିବାରର ଚାକିରିଆଟିଏ ମାସ ଯାକ କେମିତି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୁଏ, ଆଉ ତା ଭିତରେ ଜଣେ ମଦ ବ୍ୟବସାୟୀଙ୍କ ଘରେ କେମିତି ଥାକ ମରା ହେଇ ରହିଛି ଟଙ୍କା। ଆମର କୁଆଡ଼େ ନିୟମ ଅଛି ଯେ 2 ଲକ୍ଷ ଟଙ୍କାରୁ ଅଧିକ କେହି ରଖିପାରିବେ ନାହିଁ, 2 ଲକ୍ଷ ଟଙ୍କାରୁ ଅଧିକ ନଗଦ କାରବାର କରାଯାଇପାରିବ ନାହିଁ। କେତେ ଟଙ୍କା ଏମାନଙ୍କ ପାଖରେ ଅଛି? ଆମେ କଳାଧନ ରୋକିବା କଥା କହୁଛେ, ଆମେ ବିମୁଦ୍ରାକରଣର କଥା କହୁଛେ, ଆମେ ବଡ଼ ନୋଟ୍ ଘର ଭିତରେ ଲୋକ ରଖୁଛନ୍ତି ବୋଲି କହି ତାକୁ ବ୍ୟାନ୍ କରୁଛେ। ଏବଂ ଆପଣ ଚିନ୍ତା କରନ୍ତୁ ଯେ ଭୁବନେଶ୍ୱରର ଆରବିଆଇ